ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଆଜି ବାରିଟେ ଥିଲା, ମୋ ସ୍ୱାମୀ କହିଲେ ମୁଁ ଟିକେ ମାଛ ନେଇକି ଯାଉଛି, ଚୁନା ମାଛ ନେଇକି ଯାଉଛି, ସେଥିରେ ଟିକେ ଆମ୍ବୁଲ ପକେଇକିରି ବେସର ପକେଇକି ଟିକେ ଭଲ ଟିକେ ଝୋଡ଼ି କରିଦେଉନା। ଆଉ ଡେରି ନ କରିକି ମୁଁ ହେଉଛି ପିଆଜ ଫିଆଜ କାଟିକି, ମସଲା ବାଟିକି, ପିଆଜ ଗୁଡ଼ିକ ହାଲକା ଭାଜି ଦେଇକିରି ଯେଉଁ ମସଲାରେ ନେଇଥିଲି ରସୁଣ, ଅଦା ଆପଣ ଅଳ୍ପ ଟିକେ ନେବେ। ତାପରେ ମୁଁ ନେଇଥିଲି ଶୁଖିଲା ଲଙ୍କା, ଜିରା ନେଇକି ଆଉ ଟମାଟୋ ଗୋଟେ ଭଲ ଭାବରେ ଗ୍ରାଇଣ୍ଡର କରିଦେଇଥିଲି। ତାପରେ ଶୁଖିଲା ମସଲା ନଦେଲେ କ'ଣ ହେବ ନା, ତ ତେଣୁକରି ମୁଁ ସେଠି ଗୁଣ୍ଡ ଲଙ୍କା ଦେଇଥିଲି, ହଳଦୀ ଗୁଣ୍ଡ ଦେଇଥିଲି ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଥିଲି। ତାପରେ ହାଲକା ମସଲାଟି ଭାଜିଲା ପରେ ସେଥିରେ ମୁଁ ପାଣି ଟିକେ ଆଡ଼୍ କରିକି ଭଲ ଭାବରେ ଫୁଟେଇଦେଲି। ତାପରେ ମୁଁ ଆମ୍ବୁଲ ନେଇଛି, ଆମ୍ବୁଲ ଦେଇକି ପକେଇଛି। ତାପରେ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ଯେଉଁ ମାଛ ଭାଜିକି ରଖିଥିଲି ମୁଁ ସେଇଗୁଡ଼ିକ ପକେଇଦେବା। ଆଉ ତାପରେ ଦେଖିପାରୁଥିବେ ଏମିତିକା ଫୁଟିଲେ ହିଁ ମସଲା ଗୁଡ଼ିକ ଟିକେ ହାଲକା ସିଝିଯିବ। ଯଦି ଆମେ ବେଶୀ ଭାଜିଲେ ନା, ସୋରିଷ ଟିକେ ବେଶୀ ଭାଜିଦେଲେ ଟିକେ ପିତା ଲାଗିବ, ସେଥିପାଇଁ ଟିକେ ପାଣିରେ ଟିକେ ଫୁଟେଇଦେବା କିଛି ସମୟ ପାଇଁ। ତାପରେ ଆଉ କ'ଣ, ଡେରି ନ କରିକି ମାଛ ପକେଇ ଦେଇକି ମୋର ବେସର ଦିଆ ଆମ୍ବୁଲ ଝୋଳଟି ରେଡ଼ି କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟିକୁ ସେୟାର କମେଣ୍ଟ କରିଦେବେ। ଧନ୍ୟବାଦ।